ତ ମାଲିକ ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବଗିଚାକୁ ଗଲା ବେଳକୁ ଆଲୋ ଏଟା ତ ସକାଳ। ନା ମ କହିଦେଲି ନା। ତ ଆଜି 10ଟା ବେଳକୁ ଗଲା ବେଳକୁ ସେଠି ଚାରିଆଡ଼େ ଅଳିଆ ହେଇକି ପଡ଼ିଛି। ତ ମୁଁ ପ୍ରଥମେ ତାକୁ ସଫା କରିଦେଇଥିଲି, ତାପରେ ଟିକେ ସୁନ୍ଦର ଦେଖାଗଲା। ତାପରେ ଆସନ୍ତୁ ମେନ୍ ଟପିକ୍ ଉପରକୁ, ମାନେ ଗଛ ଉପରକୁ। ଏଠି ଦେଖନ୍ତୁ ଗୋଟେ ଟମାଟୋ ଗଛ ହେଇଛି, ତା ଟମାଟୋର ଫୁଲ ବି ଫୁଟିଲାଣି। ତ ଏ କେତେ ଘାସ ହେଇଥିଲା ତାକୁ ସବୁ ଉପାଡ଼ି ଦେଇଥିଲି। ତାପରେ ଏଠି ହେଉଛି, ତ ଏଠି ଦେଖନ୍ତୁ ଗୋଟେ ରୋଜ୍ ପ୍ଲାଣ୍ଟ ଯେଉଁ ଲଗେଇଥିଲି ସେଟା ବି ଟିକେ ଗ୍ରୋ କରିଛି, ଆଉ ତାର ଗୋଟେ କଢ଼ ବି ଆସିଲାଣି। ତ ଏଠି ଗୋଟେ ନୂଆ ମନ୍ଦାର ଗଛ ଲଗେଇଥିଲି, ତା ଦେହରେ ବି ଯେଉଁ କଢ଼ଟା ଥିଲା ସେଟା ବି ଟିକେ ଗ୍ରୋ କରିଛି। ତାପରେ ଏଠି ସବୁ ଲଙ୍କା ଗଛ ବି ଟିକେ ବଢ଼ିଛି, ତ ବଡ଼ ହେଲେ ତ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିଦେବି। ତ ଏଇଠି ଦେଖନ୍ତୁ କି ଶାଗ ହେଇଛି, ଭାଇ ମୋ ତ ଦେଖିକି ଯାଉଛି ଜମା ଲୋଭ ଛାଡ଼ୁନି। ତ ଆପଣମାନେ ଭାବୁଛନ୍ତି କି ଏଠି ଖାଲି ମାଟି ଗୁଡ଼ା ଥୁଆ ହେଇଛି? ନାଇଁ ମ, ଏଠି ଏତେ ଯେଉଁ ଛୋଟ ଛୋଟ ଗଛ ହେଇଛି ଯେ ତାକୁ ଦେଖିବା ପାଇଁ ମାଇକ୍ରୋସ୍କୋପ୍ର ବ୍ୟବହାର ହେବ। ତ ଏଠି ସବୁ ଯେହେତୁ, ତାପରେ ମୁଁ ସବୁ ଗଛ ଟିକେ ପାଣି ଦେଇ ଦେଇଥିଲି। ତ ଆମକୁ ଯେମିତି ଖରାରେ ଶୋଷ ହେଉଛି ସେମିତି ତାଙ୍କୁ ବି ଶୋଷ କରିବ ନା। ତ ଏଇଟା ଥିଲା ମୋ ବଗିଚାର ଫାଇନାଲ ଲୁକ୍। ତ ପୂର୍ବ ଭିଡ଼ିଓ ଯେଉଁ ଦେଖିଥିଲେ ମକା ମଞ୍ଜି ଗୁଡ଼ାକ ଲଗେଇଥିଲି ମୋ ମା ବଗିଚାରେ, ସେଗୁଡ଼ା ବି ଗଛ ହେଇଗଲାଣି। ଟିକେ ଟିକେ ଗଛ ଦେଖନ୍ତୁ ବାହାରିଗଲା। ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିକି ଯାଉଛି। ଜଲ୍ଦି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।